ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆଜି ଯେଉଁ ନେତା, ମନ୍ତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ସ୍ୱାଧୀନତା ଦିବସ ପାଳନ କରିଲେ, ସେଇ ଭାଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। କାଲି ଯେତେବେଳେ ଆମର ଦେଶର ତ୍ରିରଙ୍ଗା ଯଦି ରାସ୍ତାରେ କେଉଁଠି ପଡ଼ିଥିବ, ତ ସେତେବେଳେ ଅଣଦେଖା ନ କରି ସେଇ ଜାତୀୟ ପତାକାର ସମ୍ମାନ କରିବେ କି? 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ପାଇଥିଲା, କିନ୍ତୁ ଆମେ ପ୍ରକୃତରେ ସ୍ୱାଧୀନ ହୋଇଛନ୍ତି କି? ଦେଶରେ ସମସ୍ତେ ସ୍ୱାଧୀନତା ପାଇଛନ୍ତି କି? ଦେଶରେ ସମସ୍ତେ ନିରାପଦରେ ଅଛନ୍ତି କି? ଏହା ମୋର ଯେଉଁ ନେତା ମନ୍ତ୍ରୀମାନେ ଆଜି ସ୍ୱାଧୀନତା ଦିବସ ଲୋକଙ୍କୁ ନେଇ ପାଳନ କରିଛନ୍ତି, ସେମାନଙ୍କୁ ମୋର ଏଇ ଗୋଟିଏ ପ୍ରଶ୍ନ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ମୋର ଅନୁରୋଧ ଏଇକି ଯେ କାଲି ଯେତେବେଳେ ଆମର ଜାତୀୟ ପତାକା କୌଣସି ଅପରିଷ୍କାର ଜାଗାରେ କି ଯେକୌଣସି ଜାଗାରେ ବି ପଡ଼ିବାର ଦେଖିବେ, ତାକୁ ସସମ୍ମାନେ ଉଠାଇ ସେଠୁ ଜଳରେ ପ୍ରବାହିତ କରିବେ, ନଚେତ୍ ନିଜେ ସଂରକ୍ଷିତ କରି ରଖିବାକୁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ଓଡ଼ିଶା ସରକାର ଆଜି ପାଳନ କରିଲେ ସ୍ୱାଧୀନତା ଦିବସ, କିନ୍ତୁ ଏବେ ଯାଇ ଆମର ଗୋମାତାଙ୍କୁ ସ୍ୱାଧୀନତା ମିଳିଲା ନାହିଁ, ଆମ ଗୋମାତାଙ୍କ ସୁରକ୍ଷା ହେଲା ନାହିଁ, ନାରୀମାନଙ୍କୁ ସ୍ୱାଧୀନତା ମିଳିଲା ନାହିଁ, ନାରୀମାନଙ୍କୁ ସୁରକ୍ଷା ମିଳିନାହିଁ। ଓଡ଼ିଶା ସରକାର କେବେ ଏବଂ କେଉଁଦିନ ଓଡ଼ିଶାର ସମସ୍ତ ନାରୀ ଏବଂ ଗୋମାତାଙ୍କୁ ସଂରକ୍ଷିତ କରିବେ? ଓଡ଼ିଶାର ସମସ୍ତ ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀଙ୍କୁ, ସରକାରୀ ଅଫିସର ବାବୁମାନଙ୍କୁ ମୋର ଗୋଟିଏ ଅନୁରୋଧ। କାଲି ସକାଳେ ଯେକୌଣସି ଜାଗାରେ କେହି ଯଦି ତ୍ରିରଙ୍ଗାକୁ ଅପମାନ କରେ, ତାକୁ ତୁରନ୍ତ ଗିରଫ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବାକୁ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ। କାଲି ଯେପରି ଓଡ଼ିଶାରେ କୌଣସି ଜାଗାରେ ଆମର ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମୋର ଓଡ଼ିଶା ସରକାର, ଓଡ଼ିଶାର ପୋଲିସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ। ଭିଡ଼ିଓ ଭଲ ଲାଗେ।